ମା ସମଲେ ମୋଷ୍ଟ ୱେଲକମ୍ ଟୁ ମାଇ ନ୍ୟୁ ବ୍ଲକ୍। ଚାଲ ଆଜି ଦେଖମା ଆମର ଗାଁରେ କେନ୍ତା ବର୍ଷା ହେଉଛି। ଦେଖିପାରୁଥିବ କେତେ ବର୍ଷା ହେଉଛି ଆମର ଗାଁ ଯେ ପୁରା ଗଜବ ବର୍ଷା ହେଉଛି। ଓ ବର୍ଷା ଦେଖ ହୋ ପୁରା କେନ୍ତା ବର୍ଷା ହେଉଛି, ଦେଖ ଗାଁ ଖୋଲେ କେନ୍ତା ପାଣି ଯାଉଛି ଦେଖ ଆମର ଗାଁ। ଓ ଚାଲ ଆଜ ମ୍ୟାଗି ଖାଇମା ବର୍ଷା ପାଗେ, ଟେଷ୍ଟ ଅଲଗା ହେବା।